ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି ଚିଲି ମସରୁମ୍। ଫାଷ୍ଟ ମସରୁମ୍କୁ ଫାଳ ଫାଳ କରିକି କାଟିକି ଭଲ ଭାବରେ ଧୋଇଦେବା। ସେଥିରେ ମୋର ଘରୋଇ ବଟା ମସଲାରୁ 2 ଚାମଚ, କାଶ୍ମୀର ଚିଲି ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇ ଭଲ ଭାବରେ ଗୋଳେଇ ତାକୁ ଡିପ୍ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ତାକୁ ବାହାର କରିଦେବା। ଆଉ ଗୋଟେ ପ୍ୟାନ୍ରେ ତେଲ ଗୋଟେ ଚାମଚ ଦେଇ ସେଥିରେ କଟା କ୍ୟାପ୍ସିକମ୍, କଟା ପିଆଜ, କଟା ରସୁଣକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଗୋଲମରିଚ ପାଉଡ଼ର ଗୋଟେ ଚାମଚ ଦେବା। ହାଲକା ଭାଜି ହେଲା ପରେ ଗୋଟେ ବାଉଲରେ ଟମାଟୋ ସସ୍ 2 ଚାମଚ, ଚିଲି ସସ୍ 2 ଚାମଚ, ସୋୟା ସସ୍ ଗୋଟେ ଚାମଚ, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ପାଣି ଅଳ୍ପ ଦେଇ ସେ ତାକୁ ଭଲ ଭାବରେ ଗୋଳେଇ ତାକୁ ପକାଇଦେବା। ସେଇଟା ଫୁଟି ସାରିଲା ପରେ କଟା ଧନିଆ ପତ୍ର ପକାଇବେ। ତାପରେ ଫ୍ରାଏ ହେଇଥିବା ମସରୁମ୍କୁ ପକାଇଦେବେ। କିଛି କସ୍ତୁରୀ ମେଥି କ୍ରସ୍ କରିକି ପକାଇଦେବେ। ଏପଟ ସେପଟ ପୁରା କରିଦେବେ। ଲାଷ୍ଟରେ ଧଳା ରାଶି ପକାଇବାକୁ ଜମା ବି ଭୁଲିବେନି। ପକାଇ ଏପଟ ସେପଟ କରିକି ତାକୁ ସିମ୍ରେ ପୁରା ହାଲକା ଆଞ୍ଚରେ କରି ଗୋଟେ ବାଉଲରେ କିଛି ପାଣି ନେଇକି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ଭଲ ଭାବରେ ଗୋଳେଇ ଦେବେ। ତାପରେ ଲାଷ୍ଟ ଟାଇମ୍ରେ ସେଇଟା ପକାଇଦେବେ ଆଉ 2-3 ମିନିଟ୍ ପରେ ବାହାର କରିଦେବେ। Ready chilli mushroom.